ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳର ସମ୍ମାନ, ସ୍ୱାଭିମାନ, ଓଡ଼ିଆ ଅସ୍ମିତାର ପ୍ରତୀକ, ଓଡ଼ିଆ ମାଟିର ସନ୍ତାନମାନଙ୍କୁ ଯେ ଜାଗ୍ରତ କରିଛନ୍ତି ତାଙ୍କର ଜୀବନର ଶେଷ ସମୟ ଯାଏ। ପ୍ରତ୍ୟେକ ଓଡ଼ିଶାର ସମସ୍ୟା ପ୍ରତି ସେ ବିଭିନ୍ନ ହିସାବରେ ସମସ୍ତଙ୍କର ଧ୍ୟାନ ଆକର୍ଷଣ କରିଛନ୍ତି, ତାଙ୍କର କବିତା ଛଳରେ, ଲେଖନୀ ଛଳରେ, ତାଙ୍କର ବକ୍ତବ୍ୟ ଛଳରେ। ବିଭିନ୍ନ ସମୟରେ ଯେତେବେଳେ ତାଙ୍କୁ ବିଭିନ୍ନ ସଭାରେ ଅଂଶଗ୍ରହଣ କରିବାର ସୁଯୋଗ ମିଳିଛି, ଓଡ଼ିଶାର ମହତ୍ତ୍ୱ, ଓଡ଼ିଶା ରାଜ୍ୟର କଥା, ଓଡ଼ିଶାକୁ ଏକୀକରଣ କରିବା, ଓଡ଼ିଶା ରାଜ୍ୟକୁ ପ୍ରତିଷ୍ଠା କରିବା, ସେ ସମ୍ପର୍କରେ କେବେ ବି ସେ ପଶ୍ଚାତପଦ ଦେଇନାହାନ୍ତି ଏବଂ ସବୁବେଳେ ଓଡ଼ିଆ ପାଇଁ ସଂଘର୍ଷ କରି ଏ ଓଡ଼ିଶା ପ୍ରତିଷ୍ଠା କରିଛନ୍ତି। ତାଙ୍କୁ ନେଇକି ସମସ୍ତ ଓଡ଼ିଆ ଆଜି ଗର୍ବ କରୁଛନ୍ତି ଏବଂ ଗର୍ବ କରିବାର ଉଚିତ, ପୂଜା କରିବାର ଉଚିତ। ସଦାବେଳେ ଆମେ କରିଆସିଛୁ ଏବଂ ଆପଣ ଦେଖିଛନ୍ତି ତାଙ୍କର ଜନ୍ମସ୍ଥାନରେ ବହୁତ ଗୁରୁତ୍ୱ ଦେଉନଥିଲେ। ଆମର ରାହୁଲ ଗାନ୍ଧୀଜୀ ଆସିଥିଲେ ଏବଂ ନିର୍ବାଚନ ପୂର୍ବ ବହୁତ ପୂର୍ବରୁ ଆସିକି ସେଠିକୁ ଯାଇଥିଲେ। ତାପରେ ବହୁତ ଚର୍ଚ୍ଚାରେ ମଧୁବାବୁଙ୍କର ଆସିଥିଲା ଏବଂ ମୁଁ ତ 2-3 ଥର ଯାଇସାରିଲିଣି। ଏ ଭିତରେ ଆମେ ସମସ୍ତେ ମଧୁବାବୁଙ୍କୁ ସ୍ମରଣ କରୁଛୁ। ଆଜି ତାଙ୍କର ମାର୍ଗଦର୍ଶନ ହିସାବରେ ଆଜି ଆମକୁ ଚାଲିବାର ଅଛି। ସେ ଯେଉଁ କହୁଥିଲେ, ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ କେତେ ଦିନେ, ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ ତୋର ମନେ। ସେ କଥା ଆଜି ଦେଖିବା କଥା। ଗୋଟି ଗୋଟି କରି ପ୍ରତ୍ୟେକ ଦିନ ଝିଅମାନଙ୍କର ବଳାତ୍କାର ହେଉଛି, ନାବାଳିକା ଝିଅମାନଙ୍କର ଅକଥନୀୟ କଥା ହେଉଛି। ସମାଜ କୋଉ ଆଡ଼କୁ ଯାଉଛି? ସାନଖେମୁଣ୍ଡିରେ ଗୋଟେ 4 ବର୍ଷର ଝିଅ, ତାର ରିଲେସନରେ ମାମୁଁ ହେବ, ସେ ମଦ ଖାଇ ଯେଉଁ ଭଳିଆ ଭାବରେ ସେ ଝିଅ ସହିତ ଦୁଷ୍କର୍ମ କରି ତାକୁ ହତ୍ୟା କରିଛି। ମାନେ ଏଇଭଳିଆ ଏ ଭିତରେ 7-8ଟି କେସ୍ ହେଇଗଲାଣି ଏଇ 5-7 ଦିନ ଭିତରେ। ଆମେ କହି ଆସୁଛୁ ବାରମ୍ବାର, ଓଡ଼ିଆ ଅସ୍ମିତା ନାରୀ ସମ୍ମାନରେ କ'ଣ ନାହିଁ? ଓଡ଼ିଆ ନାରୀ, ଓଡ଼ିଆ ଝିଅ, ଓଡ଼ିଆ ବୋହୂ, କ'ଣ ସେ ନାରୀ ସମ୍ମାନ ନାହିଁ? ଆଜି ଆମକୁ ଚିନ୍ତା କରିବାକୁ ପଡ଼ିବ, ଆମେ ଠିକ୍ ଅଛୁ କି ଖରାପ ଅଛୁ? ଆମେ ସହୁଛୁ କାହିଁକି? ସରକାର କାହିଁକି ସହୁଛନ୍ତି? ସରକାର ବିଧାନସଭାରେ ଆରାମରେ ଆମର 14 ଜଣ ବିଧାୟକ କହିଦେଲେ, ତାପରେ ବି ସରକାର ବିଲକୁଲ କହିଲେନି, ଉତ୍ତର ଦେଲେ ନାହିଁ, କଥା ମୌନ। କି ସବୁ କରିପାରୁଛନ୍ତି, ଏତେ ଏତେ ବଡ଼ ବଡ଼ ଲକ୍ଷ ଲକ୍ଷ କୋଟି ଟଙ୍କା ଦେଲୁ ବୋଲି କହିପାରୁଛନ୍ତି, ଗୋଟେ ଝିଅକୁ ବଞ୍ଚେଇ ପାରୁନାହାନ୍ତି। ବଞ୍ଚେଇବା ପାଇଁ କିଛି ଆୟାମ ନାହିଁ, କାରଣ ସବୁ ରାସ୍ତା କ୍ଲୋଜ୍। ହେଇପାରିବ, କମିଟି ହେଇପାରିବ, ବିଧାନସଭା କମିଟି ନହେଲେ ମିନିଷ୍ଟର କମିଟି ହେଇପାରିବ, ସେକ୍ରେଟାରୀ କମିଟି ହେଇପାରିବ, ଜୁଡ଼ିସିଆଲ କମିଟି ହେଇପାରିବ। If you R serious, ଯଦି ହୃଦୟ ଭିତରେ ଭାବୁଛ, ମୁଁ ବୁଝିପାରୁନି କ'ଣ ନିଜ ଝିଅ ଉପରେ ଏତିକି ହେଲେ ହିଁ ରିଆକ୍ଟ କରିବେ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ମନ୍ତ୍ରୀମାନେ? କାହିଁକି ସେମାନେ ନିଜକୁ ଦୋଷୀ ଭଳିଆ କାହିଁକି ସମାଜରେ ପରିବେଷଣ କରୁଛନ୍ତି? ସେମାନେ ନିର୍ବାଚିତ ସଦସ୍ୟ, ସରକାର ନିର୍ବାଚିତ, ସରକାରକୁ ଲୋକେ ବିଶ୍ୱାସ କରିଛନ୍ତି, ଆସ୍ଥା କରିଛନ୍ତି, ସେଥିରେ ସରକାରର ନାରୀ ସୁରକ୍ଷା ପ୍ରଥମ କର୍ତ୍ତବ୍ୟ ହେବା କଥା। ତେଣୁ ଦୁର୍ଭାଗ୍ୟଜନକ ମଧୁବାବୁଙ୍କର ଉକ୍ତି ଏଠି ମନେ ପଡ଼େ, ଉଠ କଙ୍କାଳ ଛିଣ୍ଡୁ ଶୃଙ୍ଖଳ ଜାଗ ଦୁର୍ବଳ ଆଜି, ଉଠ ଉଠ ଦୂତ ଗୌରବ ମୋତ ଗୌରବ ରାଜି। ଆଜି ସେଟା ମନେ ପଡ଼େ ଆମେ ସମସ୍ତଙ୍କୁ। ମୁଁ ମଧୁବାବୁଙ୍କର ଗୋଟେ ଗୋଟେ ଉକ୍ତି ଶୁଣିଲେ, ମୁଁ ଛାତ୍ର ବେଳେ ଯେତେବେଳେ ଶୁଣୁଥିଲି, କଲେଜ ପଢ଼ିଲା ବେଳେ ଯେତେବେଳେ ଶୁଣୁଥିଲି, ସେତେବେଳେ ମୋର ରୋମ ଟାଙ୍ଗରି ଉଠୁଥିଲା ସେ ସମୟରେ। ଏବଂ ଆମେ ସେସବୁ କଥା କହି ଆମେ ଲୋକଙ୍କ ସମାଜ ଭିତରେ ଜାଗରଣ ସୃଷ୍ଟି କରୁ। କଳାହାଣ୍ଡି ଷ୍ଟାରଭେସନ ଡେଥ୍ ହେଇଥିଲା, ସେହି ସମୟରେ ମୁଁ ଅନେକ ଥର ତାଙ୍କର ଉକ୍ତି ବାଢ଼ିଛି ଏବଂ ଆମର ଅନେକ ନେତା ସେ ସମୟରେ ଏସବୁ ଉକ୍ତି ବାଢ଼ୁଥିଲେ। ଆଜି ଓଡ଼ିଆର ସ୍ୱର ବନ୍ଦ ହେଇଯାଇଛି। ମଧୁବାବୁଙ୍କୁ ମନେ ପକାଇବାର, ସମ୍ମାନ କରିବାର ଠିକ ଅର୍ଥ ହେବ ଓଡ଼ିଆର ସ୍ୱର ଯଦି ପୁନର୍ବାର ଜୀବିତ ହେବ। ମୁଁ ଆଶା କରେ, ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଓଡ଼ିଆର ସ୍ୱର ଜାଗ୍ରତ ହଉ। ନମସ୍କାର। ସେତେବେଳେ ସେ ନିଯୁକ୍ତି ଦେବା ପାଇଁ ପ୍ରଚେଷ୍ଟା କରିଥିଲେ, କିନ୍ତୁ ଆଜି ନିଯୁକ୍ତିର ଅଭାବ, ଇଏ ଗୋଟେ ଘୋର ସମସ୍ୟା ନୁହଁ? ନିଯୁକ୍ତି ତ ସେଇଟା କହିବା ସେଇଟା ଯେଡ଼େ ବଡ଼ ସମସ୍ୟା ଯେ କହନି। ବିଶ୍ୱରେ ସବୁଠୁ ବେଶୀ ନିଯୁକ୍ତିର ଅଭାବ ହେଉଛି, ଅନଏମ୍ପ୍ଲୟମେଣ୍ଟ ହେଉଛି ଓଡ଼ିଶାରେ। ବିଶ୍ୱରେ ଭାରତବର୍ଷରେ ଯଦି 9%, ଯଦି 9% ବୋଲେ ଆମର ଏଠି 12% ଉପରେ। ନିଯୁକ୍ତି କଥା ଯଦି ଦେଖିବେ ଆପଣମାନେ, ଚାଷୀ କଥା ଦେଖନ୍ତୁ ଆପଣ, ଏମଏସପି କଥା କୋଉ ରାଜ୍ୟରେ କେତେ ମିଳୁଛି, ଏଠି କ'ଣ ମିଳୁଛି ଆପଣମାନେ ଦେଖନ୍ତୁ। ଚାଷୀ ଦ୍ୱାର ଦ୍ୱାର ଖଟକଉଛି, କେହି ଶୁଣୁନାହାନ୍ତି। ବିଧାନସଭାରେ ଚର୍ଚ୍ଚା ହେଲେ ବି କେହି ଜୁତ ଦେଉନାହାନ୍ତି। 10 କେଜି 15 କେଜି କାଟୁଛନ୍ତି, 3100 ଟଙ୍କା କହିଲେ ଦେଲେ 300 ଟଙ୍କା କାଟି ଦେଉଛନ୍ତି ଷ୍ଟେଟକୁ। ଚାଷୀକୁ କ'ଣ ମିଳିଲା? ନାରୀ ତ ଯାହା ପାଉଛି। ଏ ତିରସ୍କାର, ଏ ନିର୍ଯାତନା, ଏ ଗଣଦୁଷ୍କର୍ମ, ତାର ହିସାବ ନାହିଁ। କାହାର ଶ୍ରମିକର କିଛି ମୂଲ୍ୟ ନାହିଁ, ଶ୍ରମିକକୁ କାମ ମିଳୁନାହିଁ। ଏବେ ମୁଁ ଯାଇଥିଲି, ଯୋଉ ପଦଯାତ୍ରା ହେଲା ଜଗତସିଂହପୁର ଏରିଆରେ, ଗାଁ ଗାଁରେ ମୁଁ ପଚାରିଲି, ମା ମାନଙ୍କୁ ପଚାରିଲି, କାମ ଆମକୁ ମିଳୁନି। କାମ ମିଳିଲେ ତ ଦୁଇ ପଇସା ପାଇବୁ। ଲୋ ପେ, ଲୋ ୱେଜେସ୍ ପାଉଛନ୍ତି, କର୍ମ ଯୋଗାଣ କିଛି ନାହିଁ। ବିଲରେ ଯଦି କାମ ହେଲା ତ ଖାଉଛନ୍ତି, ନହେଲେ ବଞ୍ଚିବା ପାଇଁ ଏନ୍ଆର୍ଇଜି ବନ୍ଦ ହେଇଗଲା। କଥା କେତେ ପ୍ରାସଙ୍ଗିକ ମଧୁବାବୁଙ୍କୁ ଜଏନ୍ କରିବା? ତାଠୁ ସମ୍ପୂର୍ଣ୍ଣ ଭାବରେ ଓଡ଼ିଆର ସ୍ୱାଭିମାନର ପ୍ରତୀକ ଥିଲେ ମଧୁବାବୁ ଏବଂ ତାଙ୍କରି ସ୍ୱାଭିମାନର ଯଥାର୍ଥତା ଆଜି ଅଛି। ମନେ ପକାଇବା କଥା ଓଡ଼ିଆ ନେତାମାନେ, ସବୁ ଦଳର ନେତାମାନେ ମନେ ପକାଇବା କଥା। ଯେଉଁମାନେ ସମାଜ ପାଇଁ ସଂଘର୍ଷ କରୁଛନ୍ତି, ସମାଜରେ ନ୍ୟାୟର ସ୍ଥାପନା ପାଇଁ, ସେମାନେ ସମସ୍ତେ ମନେ ପକାଇବାର କଥା। ତେଣୁ ଆଜିର ଏ ମହାନ ଦିନରେ ଆମେ ସମ୍ବିଧାନ ବଞ୍ଚାଅ, ସମ୍ବିଧାନରେ ମଧୁବାବୁଙ୍କର ସମସ୍ତ ଯୁକ୍ତି ସେଇଠି ପ୍ରତିଫଳିତ ହେଇଛି। ଡକ୍ଟର ବାବା ସାହେବ ଆମ୍ବେଦକରଙ୍କର ଦ୍ୱାରା ଓଡ଼ିଆ ସମାଜକୁ ସେ ସମ୍ବିଧାନ ମାର୍ଗଦର୍ଶନ ଦେଇକରି, ମଧୁବାବୁଙ୍କର ମାର୍ଗଦର୍ଶନରେ ଓଡ଼ିଆ ତାର ଗର୍ବ ଗୌରବ ପୁଣି ଥରେ ଫେରାଇ ଆଣିପାରିବ ନାହିଁ କାହିଁକି, ମୁଁ ବୁଝିପାରୁନି। ସେତେବେଳେ ଏତେ ପ୍ରୟାସ ଆମର ଦେଶଭକ୍ତମାନେ କରୁଥିଲେ, ଓଡ଼ିଆ ନେତୃତ୍ୱମାନେ କରୁଥିଲେ, ଓଡ଼ିଆ ମାର୍ଗଦର୍ଶକମାନେ କରୁଥିଲେ, ଆମେ କାହିଁକି କିଛି ଚେଷ୍ଟା ବି କରୁନାହୁଁ? ସେଇଟା ହେଉଛି ବଡ଼ ପ୍ରଶ୍ନ ଯେ ଆମେ ଚେଷ୍ଟା ବି କରୁନାହୁଁ। ଆମେ ନିରାଶ ହେଇଯାଇଛୁ, ହତାଶ ହେଇଯାଇଛୁ, ଗୋଟେ ଏମିତି ଟ୍ୟୁନ୍ ଅପ୍ ହେଇଯାଇଛୁ ଆମର ଲାଇଫଷ୍ଟାଇଲ ଯେ ଆମେ ଯାହା ଗାଡ଼ି ଘୋଡ଼ା ୟୁଜ୍ କରିକି ସଭା ସମିତି ବଡ଼ ବଡ଼ କରିଦେଇକି ବଡ଼ ବଡ଼ କଥା କହିଦେଲେ ହେଇଗଲା, ବ୍ରିଜ୍ କରିଦେଲୁ, ଇଏ କରିଦେଲୁ, ସେ କରିଦେଲୁ, କିନ୍ତୁ what is human index development? ମଣିଷ ସମାଜର ବିକାଶ କେତେ ହେଇଛି? ଅସ୍ମିତା କଥା ଶାସନ କରି ଅସ୍ମିତାର ତିଳ ତିଳ କରି ହତ୍ୟା କରୁଛେ, ଟୁକୁଡ଼ା ଟୁକୁଡ଼ା କରି ଯୋଉ ଇଏ କରେ, ସେ କାଟେ ନା ୟାକୁ କଷେ, ଯୋଉ କାଟେନି ତିଳ ତିଳ କରି, ସେମିତି ତିଳ ତିଳ କରି ହତ୍ୟା କରୁଛେ। ଆସନ୍ତା ଦିନରେ ତାର ପ୍ରତିଫଳ ବିଜେପି ପାର୍ଟି ଯଦି ଆଜି ଦିନରେ ସ୍ମରଣ କରିବ ନାହିଁ ମଧୁବାବୁକୁ ଏବଂ ରାଜ୍ୟ ସରକାର ଯଦି ସେମାନେ ନିଜକୁ ସେଇ ହିସାବରେ ଟ୍ୟୁନ୍ ଅପ୍ କରିବେ ନାହିଁ, ସେଇ ହିସାବରେ ତାଙ୍କର ପ୍ରତିଟି କାର୍ଯ୍ୟକଳାପକୁ ଲୋକହିତରେ ଯଦି ବିନିଯୋଗ କରିବେ ନାହିଁ, ତାହେଲେ ସେମାନେ ମଧ୍ୟ ସେଇଭଳିଆ ଅବସ୍ଥାର ଭୋଗିବେ ଭବିଷ୍ୟତରେ।